ଆମେ ଛାତ୍ରଛାତ୍ରୀମାନେ ଜମାରୁ ବି ବୁଝିପାରୁନୁ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଆଚ୍ଛା କହିଲୁ, ଛାତ୍ରଛାତ୍ରୀମାନେ ରାଜନୀତି କରିବା ଉଚିତ କି ନାହିଁ? ହେ ଭଗବାନ, ଆଜିଠୁ ସେ କଥା କାହିଁକି ଚିନ୍ତା କରୁଛୁ? କଲେଜ ପଢିଲେ ଆପେ ଆପେ ନଲେଜ ବଢିବ, ସେତେବେଳେ ତୁ ଠିକ ବୁଝିପାରିବୁ ଛାତ୍ରଛାତ୍ରୀମାନେ ରାଜନୀତି କରିବା ଉଚିତ ନା ନାହିଁ। ଆଚ୍ଛା, ଗୋଟେ ଚିନ୍ତାର ବିଷୟ, ଆମ ସ୍କୁଲ ପିଲାମାନେ ତ ରାଜନୀତିରେ ସାମିଲ ହେଉନାହାନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ନେଇ, ସ୍କୁଲକୁ ନେଇ, ଶିକ୍ଷକମାନଙ୍କୁ ନେଇ ରାଜନୀତି ଚାଲିଛି କାହିଁକି? ହଠାତ୍ ତୋ ମୁଣ୍ଡକୁ ଏଇ ରାଜନୀତି କଥା କାହିଁକି ଆସିଲା? ଜାଣିଛୁ, ସବୁଦିନ ଆମ ଗାଁ ସ୍କୁଲର ପିଲାମାନେ କ୍ଲାସରୁମ୍ ସଫା କରନ୍ତି, ସ୍କୁଲ କ୍ୟାମ୍ପସ୍ ସଫା କରନ୍ତି, ଡ୍ରେନ୍ ସଫା କରନ୍ତି। କିନ୍ତୁ ଦିନେ ମିଡ଼ିଆ ବାଲା ଆସି ଏସବୁର ଫଟୋ ଉଠାଇ ନେଲା। ତା ପରଦିନ ତ ପେପରରେ ବାହାରିଲା, ଟିଭିରେ ଦେଖାହେଲା, ଏସବୁକୁ ନେଇ କେତେ ଆଲୋଚନା ଚାଲିଲା। କାଇଁ, ତମ ଗାଁ ସ୍କୁଲରେ କ'ଣ ପିଅନ ଆଉ ଝାଡୁଦାର ନାହାନ୍ତି କି? ଝାଡୁଦାର ତ ଦୂରର କଥା, ସେ ସ୍କୁଲରେ ପାଠ ପଢ଼ାଇବାକୁ ଯଥେଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନାହାନ୍ତି। ଏସବୁ ଘଟଣା ପରେ ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସରୁମ୍ ସଫା କରନ୍ତି, ସ୍କୁଲ କ୍ୟାମ୍ପସ୍ ସଫା କରନ୍ତି। ସତରେ ଏସବୁ ଦେଖି ଜମାରୁ ବି ଭଲ ଲାଗେନି। ହେ ଭଗବାନ, ତାହେଲେ ମୁଁ ତ ବଡ଼ ଭୁଲ କାମ କରିଦେଲି। କ'ଣ ଭୁଲ କଲୁ କି? କାଲି ଆମ ମ୍ୟାଡମଙ୍କ ମୁଣ୍ଡ ବ୍ୟଥା ହେଉଥିଲା, ମୁଁ ତାଙ୍କ ମୁଣ୍ଡରେ ଅମୃତାଞ୍ଜନ ମାରି ଟିକେ ଭଲ କରି ଘଷିଦେଲି। କାହିଁ, ତମ ସ୍କୁଲରେ ଅନ୍ୟ କେହି ମ୍ୟାଡ଼ାମ୍ ନଥିଲେ କି? ଆରେ, ଆମ ସ୍କୁଲରେ ତ ଦୁଇ ଜଣ ମ୍ୟାଡମ, କାଲି ଜଣେ ଛୁଟିରେ ଥିଲେ, ତେଣୁକରି ମୁଁ ଯାଇକି ମୁଣ୍ଡ ଘଷିଦେଲି। ଆଉ ଏସବୁ କରି ମତେ ଜମାରୁ ବି ଖରାପ ଲାଗିଲାନି, ବହୁତ ଭଲ ଲାଗିଲା। କିନ୍ତୁ କିନ୍ତୁ ପୁଣି କ'ଣ ହେଲା? ଏସବୁ ସିନା ମତେ ଭଲ ଲାଗିଲା, କିନ୍ତୁ କାଲି ୟାକୁ ନେଇକି କ'ଣ ସବୁ ଖେଚୁଡ଼ି ତିଆରି ହବ, କ'ଣ ସବୁ ଆଲୋଚନା ହବ, ମୁଁ ଠିକ ଜାଣିଛି ଏସବୁ ଲୋକଙ୍କୁ ଜମାରୁ ବି ଭଲ ଲାଗିବନି। ଆଜ୍ଞା, ବଡ଼ ବଡ଼ ଲୋକମାନେ ଆଉ ଆପଣମାନେ ତ ସବୁ ବୁଝିପାରୁଛନ୍ତି କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, କିନ୍ତୁ ଆମେ ଛାତ୍ରଛାତ୍ରୀମାନେ ଜମାରୁ ବି ବୁଝିପାରୁନୁ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ତେଣୁ ଆଶା କରୁଛୁ ଏସବୁ ନିକଟ ଭବିଷ୍ୟତରେ ଆପଣମାନେ ଆମକୁ ଭଲ ଭାବରେ ବୁଝେଇ ଦେବେ।